ଆମ ବିଭାଗ ସମାନ ମାନେ ଆମେ ଖାଦ୍ୟ ଯୋଗାଣ ବିଭାଗ, ସିଏ ବି ଖାଦ୍ୟ ଯୋଗାଉଛନ୍ତି, ମୁଁ ବି ଖାଦ୍ୟ ଯୋଗାଉଛି। ମୁଁ ରାଜ୍ୟର ଗରିବ ଲୋକମାନଙ୍କୁ ଯୋଗାଉଛି, 3,36,00,000 ଲୋକଙ୍କୁ, ଆଉ ସେ କେତେବେଳେ 1,000, 2,000, 5,000 ଲୋକଙ୍କୁ ଯୋଗାଉଛନ୍ତି। ତେଣୁ ଇଏଟା ପରିବାର ଏକା ହେଇଗଲା ଖାଦ୍ୟ ଯୋଗାଣ। ତେଣୁ ମୁଁ ୟାଙ୍କ ଗହଣରେ ଆସିକିରି 2 ମିନିଟ୍ ଯେଉଁ ବସିଲି, ମୋତେ ବହୁତ ଖୁସି ଲାଗିଲା, ନିଜ ପରିବାରର ଲୋକ ସହିତ ବସିଲା ଭଳିଆ ଲାଗିଲା। ମୁଁ ସେ କଥା ଖାଲି କହିଲି ଯେ ସବୁଥିରେ ସ୍ୱଚ୍ଛତା ଅବଲମ୍ବନ ଆମେ କରିବା। ମୋ ଡିପାର୍ଟମେଣ୍ଟରେ ବି ମୁଁ ଚାହୁଁଛି ସ୍ୱଚ୍ଛତା ଅବଲମ୍ବନ ହଉ, ଆଉ ଏଠାରେ ମଧ୍ୟ ଖାଇବା ପିଇବାର ସବୁଥିରେ ସ୍ୱଚ୍ଛତା ଅବଲମ୍ବନ ହଉ। ମୋର ମେସେଜ ଏତିକି ଥିଲା।